ଦୁବାଇରେ ଗତ 2 ବର୍ଷ ହେଲା ଅଛନ୍ତି। ଦୁବାଇ ଆମକୁ ଲାଗେ ଯେ ବହୁତ ବଡ଼ ସହର, ଟୁରିଜିମର ଏତେ ଡେଭଲପ୍ ହେଇଛି। ଅନେକ ବର୍ଷ ତଳେ ହୁଏତ ଶୁଖିଲା ମରୁଭୂମି ଥିଲା, କିନ୍ତୁ ଏବେ ବିଶ୍ୱର ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ। କେମିତି ଲାଗେ ଦୁବାଇ ସହର ବା ସେଠି ରହିବା, ସେଠାରେ ବାସିନ୍ଦା ଭାବରେ? ବହୁତ ସେଫ୍ଟି ଆପଣଙ୍କୁ ସେଠି ମିଳିବ, ବହୁତ ସମ୍ମାନ ମିଳିବ ତାଙ୍କ ଦେଶ। ଆଇନ ବି ବହୁତ କଡ଼ାକଡ଼ି। ବହୁତ କଡ଼ାକଡ଼ି, ବହୁତ କଡ଼ାକଡ଼ି। ଆଉ ବହୁତ ଜିନିଷରେ ଫାଇନ୍। ଆପଣ କିଛି ଭୁଲ କରିପାରିବେ ନାହିଁ। ଯଦି ଆପଣ ଏମିତି ରୋଡ କ୍ରସ୍ କଲାବେଳେ ଯଦି ଆପଣ ଭୁଲ ଭାଲ କଲେ, 10,000 ଡିରମ୍ସ ଫାଇନ୍, ମାନେ ପାଖାପାଖି 23। 10,000 ପାଖାପାଖି, 23 ଇଣ୍ଟୁ 10,000ର ଫାଇନ୍ ପଡ଼ିବ ଯଦି ଭୁଲରେ ରୋଡ କ୍ରସ୍ କରୁଛନ୍ତି ଭୁଲରେ ଆପଣ। ରୋଡ କ୍ରସ୍ କରୁଛନ୍ତି କିମ୍ବା ଯୋଉମାନେ ଚାଲି ଚାଲି ଯାଉଛନ୍ତି, ତାଙ୍କୁ ଆପଣ ଗାଡ଼ି ଗଲାବେଳେ ଛାଡୁନାହାନ୍ତି, ସବୁ ଜିନିଷର ଫାଇନ୍ ଅଛି। ଗାଡ଼ି ଯଦି ପାର୍କିଂ କରିଦେଇକି ପଳେଇଛନ୍ତି, ପାର୍କିଂ ଟିକେଟ୍ ନେଇନାହାନ୍ତି, ତାହେଲେ 1000 ଡିରମ୍ ର ଫାଇନ୍ ପଡ଼ିଯିବ। 1023। 23। 23,000 ଟଙ୍କା 23,000 ଟଙ୍କା। ଭାରତୀୟ। ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଆପଣ ଫାଇନ୍ ଦେବେ। ଚୋରି କଲେ, ଏସବୁ ଜିନିଷରେ ବହୁତ ଡିପୋର୍ଟ କରିଦେବେ ସେ ସାଙ୍ଗେ ସାଙ୍ଗେ, ନହେଲେ ଆପଣଙ୍କୁ ଆରେଷ୍ଟ କରିଦେବେ। ଯଦି କିଏ ପାର୍ସଲ ବି ଆଣିକି ଆସୁଛନ୍ତି, ଆପଣଙ୍କ ଘର ସାମ୍ନାରେ ରଖୁଛନ୍ତି, ତାକୁ କେହି ଛୁଇଁବେ ନାହିଁ। ବହୁତ ସେଫ୍। ସେଠି ରହିଲେ ଜୀବନଟା କ'ଣ ଆଉ ଟିକେ ଭଲ ଭାବରେ ଏନ୍ଜୟ କରି ହୁଏ? କିନ୍ତୁ ନିଜ ଲୋକମାନେ କିନ୍ତୁ ନଥାନ୍ତି। ନା। ଏଇଠି ଯୋଉ ରକ୍ତ ସମ୍ପର୍କର ସମ୍ପର୍କଟା, କାହାର ଭାଣଜି, କାହାର ଭାଉଜ, କାହାର ସେଇ ଜିନିଷଟା ନଣନ୍ଦ, ଆପଣ କାହାର ଝିଅ, ସେଇ ସମ୍ପର୍କଟାକୁ